ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ବ୍ଲଗକୁ। ଆଜି ଆପଣମାନଙ୍କୁ ଦେଖେଇ ଆମ ଗାଁର କେତୋଟି ପ୍ରସିଦ୍ଧ ମନ୍ଦିର। ଏହି ପ୍ରସିଦ୍ଧ ମନ୍ଦିରଙ୍କ ନାଁ ହେଉଛି ରାମଚଣ୍ଡୀ ମନ୍ଦିର, ଆଉ ତାଙ୍କ ପାଖରେ ଲାଗିକି ଅଛି ଶନି ମନ୍ଦିର। ଏଠା ସବୁ ବର୍ଷ ଶୀତ ଦିନକୁ ଆଉ ଶୀତ ଦିନେ ଆଉ ଖରା ଦିନେ ଏଠି ପିକନିକ ହୁଏ। ଆଉ ଏଠି ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା ଥିଲା ଆଗରୁ କେତେ ମନ୍ଦିର, ଆମ ମନ୍ଦିର କେମିତି ହୁଏ, ସେଇଥି ଯୋଗୁଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନଥିଲି। ଆଉ ଆଜି ଆପଣମାନଙ୍କୁ ଦେଖେଇବି ଆମ ମନ୍ଦିର ବିଷୟରେ, କେମିତି ଭଲ ଲାଗୁଛି ନା ନାହିଁ ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଟିକେ ଷ୍ଟାର୍ଟ କରିବା ଆଜି, ଚାଲନ୍ତୁ। ଆଉ ପଛରେ କଣ କଣ ହଉଛି ଦିନଟା ସାରା ଆଜି ଆପଣମାନଙ୍କୁ ବ୍ଲଗଟେ ମାଧ୍ୟମରେ ଜଣେଇଦେବି। ଯୋଉ ବିଛାଡେ ଝିଅ ବିଛାଡେ ଏଇଟା ବିଛାଡେ ଆବେ ଏ ଭିତରେ ବିଛାଡେ ପଶିଲା। ଇଏ ଦେଖ କେତେ ସକାଳୁ ବାହାରିକି ଯାଉଛି କଲେଜ। ଏଇ ପିଲାଟି କଲେଜ ଯାଉଛି। ମୁହଁଟା ଦେଖୁନୁ, ଆମ କ୍ୟାମେରାକୁ ମୁହଁ ଦେଖିବା ପାଇଁ ଲାଜ। ଇଏ ମୋ ବୋଉ ଦେଖ କ୍ୟାମେରାକୁ ବି ମୁହଁ ଦେଖିବା ପାଇଁ ଲାଜ କରୁଛି। ଦେଖୁଛ କ୍ୟାମେରା କେମିତି ମୁହଁ ବନ୍ଦ କରିବା ପାଇଁ ଚାହୁଁଛି। ମା ଆଜି ଦେଖ ରୋଷେଇ ଘର ପୋଛାପୋଛି କରୁଛି ମାଣବସା ପୂଜା ଯୋଗୁ। ମା ଦୁଆରେ ବସିଛି ଦେଖ। ପ୍ରସିଦ୍ଧ ମା ରାମଚଣ୍ଡୀ ପୀଠ। এইটা হচ্ছে শিশু উদ্যান। ଇଏ ହଉଛି ଶନି ମନ୍ଦିର। ଇଏ ହଉଛି ମା ରାମଚଣ୍ଡୀ ମନ୍ଦିର। ଆମ ରାମଚଣ୍ଡୀ ମନ୍ଦିର ଏମିତି ଦେଖିବା ପାଇଁ। ଇଏ ହଉଛି ରାମଚଣ୍ଡୀ ମନ୍ଦିର। ଇଏ ହଉଛନ୍ତି ମା ରାମଚଣ୍ଡୀ। ଆମ ଗାଁ ମନ୍ଦିର କେମିତି ଆପଣମାନଙ୍କୁ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଯାଇକି ଜଣାଇଦେବେ। ଆଉ କାଲି ହେଉଛି ଅଷ୍ଟମୀ, କାଲି ଆପଣମାନଙ୍କୁ